କାଲି ପାଲଡ଼ା ଯାଇଥିଲେ କାହିଁକି କରିଦେଲେଣି ଆରମ୍ଭ କରିଦେବା ରୋଗୀ ଆମର ସେବା ପାଇବା ଦରକାର କିନ୍ତୁ ହଇରା ଯେ କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆଯାଇଥିଲା 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଡ଼ା ଏଟାକୁ ଫିତା କାଟି ଦେଇଛନ୍ତି ଆରମ୍ଭ ହେଲା ବୋଲି ମୁଁ କହିଲି ମୁକେଶ ବାବୁ ଏ ରାଜନୀତି କ'ଣ ଏତେ କରୋନାରେ କି ରାଜନୀତି କରାଯାଏ ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି ବିଭିନ୍ନ କଥା କହୁଛନ୍ତି ତୁମେ ଏ କଥାଟାକୁ ବୁଝିପାରୁନ ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରଟେ ନେଇଗଲ ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହେଉଛନ୍ତି ଆପଣମାନେ ଶୁଣୁଛନ୍ତି ମୋର କ'ଣ କହିବାର ଅଛି କାହାକୁ କହିଲି ଭାରତ ମୁଁ କହିଲି ବିରୋଧୀ ରାଜନୈତିକ ଦଳବାଲା ଆମକୁ ଗାଣ୍ଡି ମାରୁଛନ୍ତି ଭଲ ଲାଗୁଛି କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ ମୋର କ'ଣ କହିବାଟାରେ କ'ଣ ଖରାପ କହିଥିଲି କାହାକୁ ମୋର ତାକୁ କହିବାର କ'ଣ ଅଛି ମୁଁ କହିଲି ମୁକେଶ ବାବୁ ଏଟା କି ରାଜନୀତି ମୁଁ ତ ଆସିଲା କ'ଣ ପ୍ରଥମେ ଏ କଥା ପଚାରିଛି ସମସ୍ତେ ଆପଣମାନେ ଶୁଣିଛନ୍ତି ତାପରେ ଯଦି ଏ ପ୍ରକାରର ବାଜେ ଚିନ୍ତାଧାରା ନେଇକିରି ଏଇଟା କରୋନା ସେଣ୍ଟରକୁ ଫିତା କାଟିଦେଲେ ଆଲୋଚନା ପର୍ଯ୍ୟାଲୋଚନା କରି କଲେକ୍ଟର ସବ୍ ସାର୍ କରୋନା ସେଣ୍ଟର କରନ୍ତୁ ପାଲଡ଼ାରେ ବହୁତ ଇଣ୍ଟେରିୟରରେ ବହୁତ କରୋନା ରୋଗୀ ଅଛନ୍ତି ହୋମ୍ ଆଇସୋଲେସନରେ ଘରେ ରହୁଛନ୍ତି ଏ ଭାବନାଟା କରିକିରି ଆସିକିରି ଫିତାଟା କାଟି ଦେଇକିରି ତାଙ୍କର କ'ଣ କ୍ରେଡିବିଲିଟି ନେଲେ ମୁଁ ଜାଣିପାରିଲିନି କିଛି ନାହିଁ ଯିଏ ଅଞ୍ଚଳର ବିଧାୟକ ତାର ଅବଦାନ ଅଛୁ ଆମର ତ ଆପତ୍ତି କରିନୁ ଆମେ ସବୁ କାମ କରିଛି କହୁଛନ୍ତି ପାଲଡ଼ା ବିଧାୟକ ମୋତେ ବି ଲୋକ ଦେଇଛନ୍ତି ଭୋଟ ନା ମୋର ବି ସର୍ବନିମ୍ନ କର୍ତ୍ତବ୍ୟ ଅଛି